ବିପଦରେ ପାଉଡ଼ି ଭୂୟାଁ ଆଦିବାସୀ ଜିଲ୍ଲାର ଉପାନ୍ତ ଲହୁଣୀପଡ଼ା ବ୍ଲକର ବାଟଗାଁ କେମଶଳା ନସିଗାଁରୁ ସାମ୍ନାକୁ ଆସିଛି ସାଂଘାତିକ ଦୃଶ୍ୟ। ଭଲକରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପିଇବା ପାଣି ଟୋପାଏ ପାଇଁ ଝରଣା ନିକଟକୁ ଧାଉଁଛନ୍ତି ଲୋକେ। ପୋଡ଼ୁ ଚାଷ, ଜଙ୍ଗଲ ଜାତୀୟ ଫଳମୂଳ ହିଁ ଏମାନଙ୍କର ମୁଖ୍ୟ ଆହାର। ସଠିକ୍ ଖାଦ୍ୟ ଅଭାବରୁ ଅପପୁଷ୍ଟିର ଶିକାର ନବଜାତ ଶିଶୁ, ପାଠ ପଢ଼ିବା ବୟସରେ ଶିକ୍ଷାଦାନରୁ ବଞ୍ଚିତ ପାଉଡ଼ି ଭୂଆଙ୍କ ପିଲା, ସରକାରୀ ରାସନ ପାଇଁ ଚାଲି ଚାଲି 15 କିଲୋମିଟରରୁ ଉର୍ଦ୍ଧ୍ୱ ପୁତୁଡ଼ା ପଞ୍ଚାୟତକୁ ଯିବାକୁ ପଡ଼ୁଛି। ଦେହ ଖରାପ ହେଲେ ଚେରମୂଳି ଝଡ଼ାଫୁଙ୍କା ଉପରେ ନିର୍ଭର କରୁଛନ୍ତି ପାଉଡ଼ି ଭୂଆଙ୍କ ପରିବାର। ଆଜ୍ଞା, କିଛି ସୁବିଧା ନାହିଁ, ପାଣି ଝରଣାଟା ଭୁଇ ଆସୁଛି, ହେଇଠି ପାଇପ୍ ଲଗେଇଛୁ, ସେଇଠୁ ଗାଧୁଛୁ, ସେଇଠୁ ବୋହୁଛୁ, ଆଉ ପାହାଡ଼ ଚଢ଼ିକିନା ନେଉଛୁ, ବୋହିଲା ବେଳେ ଆମକେ କଷ୍ଟ ଲାଗୁଛି, ଆଉ ଏକରେ ମାନେ ଇଏ ରାସ୍ତାଘାଟ କିଛି ସୁବିଧା ନାହିଁ, ଆଉ ଯିଏ କୁହନ୍ତି ଆମକେ ଭୋଟ୍ ଦିଅ ସେଇଟା ହିଁ ଦେଉ, ତ କେହି ହିଁ ଆମକେ ସୁବିଧା କରନ୍ତି ନାହିଁ। ଅସୁବିଧା ଆମର ଘର ଦ୍ୱାର ବି ନାହିଁ, କି ପାଣି ପାଇଁ ବି ଅସୁବିଧା, କିମ୍ବା ଆମର କିଛି ରାସ୍ତା ବି ଠିକଣା ନାହିଁ, ଘୋଷ ମାସ ଦେଖୁଛି ବୁଢ଼ା ହେଇଗଲା ମରିଗଲାନି କଥା ଦେଖୁଛ ତ। ପାଣି ବି ବହୁତ ମାନେ ଏମିତି ପରିଶ୍ରମ କାମ ହଉ ନାହିଁ, ଏତେ ଚଢ଼ିକିରି ଘାଟି ଯାଉଛୁ, ଆଉ ବଜାର ବାଟ ଯିବା ପାଇଁ ରାସ୍ତା ଠିକ ନାହିଁ। ଆମ୍ବୁଲାନ୍ସ ମାନେ ଯଦି ଫୋନ୍ ଫାନ୍ କଲେ ଆସେ, କେବେ ବି ନାଇଁ ଆସେ, ମାନେ ରାସ୍ତା ହେଲେ ତ ଆସିବ ଯେ। ପାହାଡ଼ ପର୍ବତ ଘେରା ବାଟଗାଁ କେମଶଳା ନସିଗାଁରେ ରହୁଛନ୍ତି 500ରୁ ଅଧିକ କାଉଡ଼ି ଭୂୟାଁ ପରିବାର। ଆଶ୍ଚର୍ଯ୍ୟ, ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହିସବୁ ଗାଁ। ଏସବୁ ଗାଁରେ କୌଣସି ନେତା କି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି। ଏବେ ଖଣିଜ ପାଣ୍ଠିରେ ଯେଉଁ ରାସ୍ତା ହେଉଛି ତାହା ବି ନିମ୍ନମାନର। ଆମେ ତ ନୂଆ ଲୋକ, ବୁଢ଼ା ହେଲେ ଠିକ ହେଲା, ଏ ବର୍ଷ କାମ ହୋଇଛି, କେତେ ସିସି ପଡ଼ୁଛି, କେତେ ବାଲି ପଡ଼ୁଛି, ଏହାର ବି ଜଣା ନାହିଁ। ଆମେ କିନ୍ତୁ ଗରିବ ଲୋକ, ହଜାର ଲୋକ ଖଟିଲେ ଆମର ଆଜି ନିମଜନ ଯେମିତି ପଇସା ଖାଇଛୁ ବୋଲି ଆପଣ ସେଇଟା ଚାହୁଁ ଆଉ ତାପରେ ଗାଡ଼ି ଚଢ଼ିକି ଆସୁଛି। ଏଠି କେତେ ମାତ୍ରାରେ ଆପଣ ସିମେଣ୍ଟ ଦେଇଥିଲେ? ସିମେଣ୍ଟ ଆମର ଯାହା ଇଏରେ ଅଛି ଆଉ। ସୁନ୍ଦରଗଡ଼ ଜିଲ୍ଲାରେ ମହଜୁଦ ରହିଛି ପ୍ରଚୁର ପରିମାଣରେ ଖଣିଜ ସମ୍ପଦ, ଆଉ ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେଉଛି ଖଣିଜ ପାଣ୍ଠି। ଆଶ୍ଚର୍ଯ୍ୟ, ଏସବୁ କେବଳ ଖାତା କଲମରେ ଦେଖିବାକୁ ମିଳୁଥିବା ବେଳେ ଗ୍ରାଉଣ୍ଡରେ ସ୍ଥିତି କିଛି ଏମିତି। ଆମେ ଆସି ଉପାନ୍ତ ଅଞ୍ଚଳ ଏଇ କେମଶଳାରେ ଆଜି ଗ୍ରାଉଣ୍ଡ ଜିରୋର ତଥ୍ୟ ପରଖିଥିଲୁ, ଏବଂ ଗ୍ରାମବାସୀଙ୍କ ସମସ୍ୟା ଆମେ ପଚାରି ବୁଝିଥିଲୁ। ଏଠିକାର ଲୋକମାନେ କେମିତି ଜୀବନଯାପନ କରୁଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ଏଇ କେମଶଳାବାସୀ, ନା ଅଛି ରାସ୍ତା, ନା ପାନୀୟ ଜଳ, ବିଦ୍ୟୁତିକରଣ, ନା ସ୍ୱାସ୍ଥ୍ୟ, ମୌଳିକ ସେବାରୁ ଏକ ପ୍ରକାର ବିଚ୍ଛିନ୍ନ ଅଛନ୍ତି କହିଲେ ଅତ୍ୟୁକ୍ତ ହେବ ନାହିଁ। ଦେଖାଯାଉ କେବେ ଏମାନଙ୍କ ପାଖକୁ ପ୍ରଶାସନ ପହଞ୍ଚୁଛି। ସୁନ୍ଦରଗଡ଼ କେମଶଳାରୁ ସୁଦାମ ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ୍।